ଆଜି ଆଜ୍ଞା ବହୁତ ଖୁସି ଲାଗୁଛି ଆଜ୍ଞା। ପୋଲିସ ଭାଇ ବାବୁଙ୍କୁ ଆଗେ କି ମିଡ଼ିଆ ବାବୁଙ୍କୁ ସବୁ ବହୁତ ମୋ ସମ୍ମାନ ଦେଇଛନ୍ତି ଆଜି ଆଜ୍ଞା। ତ କ'ଣ କହିବେ ବର୍ତ୍ତମାନ ନାରାୟଣ କାଲି କିଏ ଜାଣୁନଥିଲେ ଆଜି ସମସ୍ତେ ନାରାୟଣଙ୍କୁ ଚିହ୍ନି ପାରୁଛନ୍ତି। କେତେ ନିଜେ କେତେ ଇଏ ଫିଲ୍ କରୁଛନ୍ତି ଆଜ୍ଞା? ବହୁତ ଭଲ ଲାଗୁଛି ମୋତେ ଆଜ୍ଞା ଆଜି, ମାନେ ବହୁତ ଫିଲ୍ ଲାଗୁଛି, ମାନେ ମୋତେ ଏତିକି ସମ୍ମାନ ମିଳିବ ବୋଲି ମୁଁ ଟୋଟାଲ ଜାଣିନଥିଲି ଆଜ୍ଞା। କେବେ ଭାବିଥିଲେ ଏତେ ସମ୍ମାନ ମୋତେ ମିଳିବ, ମୁଁ ଏତେ ସମ୍ମାନ କେବେ ପାଇବି, କେବେ ଚିନ୍ତା କରିଲେ ଆଜ୍ଞା ଭାବିନଥିଲି। ମୁଁ ଗୋଟେ ଅଟୋ ଧରିକି ବୁଲିବାର ଅଛି ଆଡ଼େ, କିନ୍ତୁ କେବେ ସମ୍ମାନ ଏତିକି ପାଇନଥିଲି ଆଜ୍ଞା। ବହୁତ ଆଜି ଖୁସି ଲାଗୁଛି ଆଜ୍ଞା। କ'ଣ କହିବେ ବର୍ତ୍ତମାନ ଆଜି ତୁମକୁ ପୋଲିସ ନିଜର ଆମ ପୋଲିସ ସମିତି ଯେଉଁ ରହିଛି ଲୋକଙ୍କ ସେବା କରିବା ପାଇଁ, ସେ ସମିତିରେ ମଧ୍ୟ ମେମ୍ବର କରିଛନ୍ତି ସାର୍ ବି ଏବେ କହୁଥିଲେ, ତ କେମିତି ଦେଖୁଛନ୍ତି ଆଗକୁ ମଧ୍ୟ ପୋଲିସ ସହିତ ରହିକି ସହାୟତା କରିବେ ଲୋକଙ୍କ ସହିତ? ମୁଁ ଆଜ୍ଞା ସବୁବେଳେ ସାର୍ଙ୍କର ମୁଁ ରହିବି ଆଜ୍ଞା, ଲୋକଙ୍କୁ ସାହାଯ୍ୟ କରିବେ, ଲୋକଙ୍କୁ ସାହାଯ୍ୟ କରିବେ ଆଜ୍ଞା। ସେ ନାରାୟଣ ବେହେରା ସଜ୍ଜନ, ସିଏ ଜଣେ ଅଟୋ ଡ୍ରାଇଭର ବଟେ ଗତକାଲି ସିଏ ତାଙ୍କର ନିଜର ଅଟୋକୁ ଧରି ଜଣେ ପ୍ୟାସେଞ୍ଜରକୁ ନେଇକି ଯାଉଥିଲେ। ସିଏ ପ୍ୟାସେଞ୍ଜର ତୁଳସୀପୁର ଗାଁକୁ ଯାଉଥିଲେ, ସେ କୋରାପୁଟରୁ ଆସିଥିଲେ। ପ୍ୟାସେଞ୍ଜର ଯେତେବେଳେ ଅଟୋ ଯାଉଥିଲେ ତାଙ୍କର ବ୍ୟାଗ୍ ଗୋଟେ ଅନଫର୍ଚୁନେଟଲି ସେ ବ୍ୟାଗ୍ ତାଙ୍କର ଅଟୋ ରିକ୍ସା ଛାଡ଼ି ଦେଇଥିଲେ। ତାପରେ ସେ ଅଟୋ ଡ୍ରାଇଭର ଏତେ ଭଦ୍ର ଲୋକ, ଏତେ ସୁନ୍ଦର ତାଙ୍କର ମାନେ ମାନବିକତା ସହିତ ପରିଚୟ ଦେଖାଇଛନ୍ତି। ସେ ତାଙ୍କର ଅଟୋ ବ୍ୟାଗ୍ ପାଇ ବ୍ୟାଗ୍ ପାଇସାରିଲା ପରେ ସେ ବ୍ୟାଗ୍ ଲୋକମାନଙ୍କୁ ଡାକିକି ବ୍ୟାଗ୍କୁ ସର୍ଚ୍ଚ କରିଛନ୍ତି କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ସମସ୍ତେ ସମୟ ଦେଖିଲେ ଯେ ବ୍ୟାଗ୍ରେ ବହୁତ ଗୁଡ଼ିଏ ଟଙ୍କା ଅଛି। ତାପରେ ସେ ନିଜେ ଖୋଜିଛନ୍ତି ସେ ଲୋକକୁ, ଲୋକମାନଙ୍କ ସହାୟତାରେ ଆମର କିଛି ସାମ୍ବାଦିକ ଭାଇଙ୍କ ସହାୟତାରେ ସେ ଭଦ୍ର ଲୋକ ପାଖରେ ପହଞ୍ଚିଥିଲେ, ବୟସ୍କ ଲୋକ। ସେ ଲୋକ ବହୁତ ଖୁସି ହୋଇଗଲେ, ତାପରେ ସେ ସମସ୍ତ ସାମାନ୍ୟ ତାଙ୍କ ବ୍ୟାଗ୍କୁ ଫେରାଇଥିଲେ। ଆଉ ସେ ସାଧୁବାଦ ବି ସେ ଭଦ୍ର ସଜ୍ଜନ ବ୍ୟକ୍ତିଙ୍କୁ, ନାରାୟଣ ବେହେରାଙ୍କୁ, ସେ ଯେଉଁ ଅଟୋ ଡ୍ରାଇଭର ହେଲେ ବି ସେ ତାଙ୍କର ଜଣେ ଜ୍ୱଳନ୍ତ ଉଦାହରଣ ସମସ୍ତଙ୍କ ପାଇଁ। ସେ ନିଜର ଏତେ ସୁନ୍ଦର ଭାବରେ ତା'ର ମାନବିକତା ପରିଚୟ ସମାଜକୁ ଦେଇଛନ୍ତି, ଗୋଟେ ସମସ୍ତଙ୍କ ପାଇଁ ଉଦାହରଣ ହେବ। ଆଉ ନିଜର ନିଃସ୍ୱାର୍ଥର ଭାବରେ ସେ ନିଜେ ଖୋଜି ତା'ର ସମସ୍ତଙ୍କର ସମସ୍ତ ତା'ର ମାନେ ପ୍ରପର୍ଟିକୁ, ବ୍ୟାଙ୍କର ସମସ୍ତ ଜିନିଷକୁ ନିଜ ହସ୍ତରେ ଯାଇକି ସେ ନିଜ ଇଚ୍ଛାରେ ଫେରାଇ ପାରିଛନ୍ତି। ସେଇଟା ତାଙ୍କର ମାନବିକତାର ପରିଚୟ ଦେଇଛନ୍ତି, ମାନବିକତାର ସେ ସମସ୍ତଙ୍କ ଏଇଟା ଉଦାହରଣ ହିଁ ରହିବ। ସାର୍ କ'ଣ କହିବା ଆଜି ଆଜିକା ଯୁଗରେ ବି ମାନବିକତା ବଞ୍ଚିଛି ବୋଲି? ନିଶ୍ଚିତ ମାନବିକତା ବଞ୍ଚିଛି, ସେ ନିଶ୍ଚିତ ବଞ୍ଚି ସେ ଦେଖାଇ ଦେଇଛନ୍ତି। ଆଉ ଏଇଟାକୁ ସମସ୍ତ ଜ୍ୱଳନ୍ତ ଉଦାହରଣ ରହିବ। ସେ ଆମ ପୋଲିସ ଆମର ଯେଉଁ ରହିଛି ପୋଲିସ ସମିତି, ସେ ଆମେ ତାଙ୍କୁ ଆଜିଠାରୁ ଆମ ପୋଲିସ ସମିତିର ଜଣେ ମେମ୍ବର ହିସାବରେ ଆମେ ଗ୍ରହଣ କଲୁ ତାଙ୍କୁ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର। ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।